Hi everyone. Chicken pakora କେମିତି ହେଇଛି ପିଲାମାନେ? नहीं नहीं, अभी नहीं, चलो शुरू से शुरू करते हैं। ତ ଚିକେନ୍ ଆଣି ସାରିଲା ପରେ ତାକୁ ଭଲ ଭାବରେ ସଫା କରିକି ଧୋଇ ଧାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ରଙ୍ଗ ଅନୁସାରେ ହଳଦୀ ଗୁଣ୍ଡ ଆଉ ରାଗ ଅନୁସାରେ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଧଳା ରାଶି, କର୍ଣ୍ଣଫ୍ଲୋର୍, ଅଣ୍ଡା, ଚିକେନ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ପକାଇକି ଗୋଟେ ସୁନ୍ଦର ଚିକେନ୍ ପକୋଡ଼ା ପାଗ ବନେଇଦେଲେ ଆମର ବିନୋଦ। ତାପରେ ଆରମ୍ଭ ହେଲା ଛାଣିବା କାର୍ଯ୍ୟ। ଲୁକ୍ ଦେଖିକି ଆପଣ ଜାଣୁଥିବେ କେମିତି ହେଇଥିବ, ଆଉ ଟେଷ୍ଟଟା ତ ଅଲରେଡ଼ି ପିଲାମାନେ ପ୍ରଥମରୁ କହିସାରିଲେଣି। ତ ଏମିତି ଚିକେନ୍ ପକୋଡ଼ା ଛଣା ହେଲା ପରେ ତାକୁ ପ୍ଲେଟିଂ କରିକି ପ୍ରଥମେ ଆମର ଲିମା, ସୋମନାଥ, ସଙ୍ଗୀତା, ତୁଳସୀ, ସୋନି ସମସ୍ତେ ନେଇକି ପିଲାମାନଙ୍କୁ ସର୍ଭ କରିଦେଇଥିଲେ। ପିଲାମାନେ ସମସ୍ତେ ସେଠି ଖୁସିରେ ଚିକେନ୍ ପକୋଡ଼ାକୁ ଖାଉଥିଲେ। ସେତିକି ଭିତରେ ଆମ ବଡ଼ ପିଲାମାନେ କମ୍ପ୍ଲେନ୍ କରୁଥିଲେ ଯେ ସାର୍, ଆମ କାହିଁ, ଆମ ଭାଗ କାହିଁ? ତ ପିଲାମାନଙ୍କ କଥା ଆଗ ବୁଝା ହେଇକି ତାପରେ ବଡ଼ ପିଲାମାନେ ତାଙ୍କର ପ୍ଲେଟ୍ ନେଇକି ସମସ୍ତେ ବସି ଯାଇଥିଲେ। ଏଠି ଦେଖନ୍ତୁ, ଆମର ସୋମନାଥ ଆଉ ଲିମା ଏମାନେ ସବୁ 2 4 ପ୍ଲେଟ୍ ଲେଖାଏଁ ଧରିକି ବସିଛନ୍ତି। ସେଇଥିପାଇଁ ଲିପି କମ୍ପ୍ଲେନ୍ କରୁଛନ୍ତି, ସାର୍ ଦେଖନ୍ତୁ, ଏ ବ୍ରହ୍ମ ରାକ୍ଷସ ଆଉ ବୁଢ଼ୀ ଅସୁରୁଣୀ ମାନେ ସବୁ ବହୁତ ବହୁତ ନେଇଯାଇଛନ୍ତି ବୋଲି କମ୍ପ୍ଲେନ୍ କରୁଥିଲେ। ଆଉ ଆମର ଇଏ ଚଣ୍ଡାଳ ତିନିଟା କୁଆଡ଼େ ବୁଲିବାକୁ ଯାଇଥିଲେ, ଏମାନେ ପରେ ଆସିଲେ, ତ ଏମାନେ ଖାଉଛନ୍ତି। ଆଉ ଦିବାକର ଆଉ ଅବିନାଶ ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନଥିଲେ। ଆଉ ସମସ୍ତେ ବହୁତ ଏନ୍ଜୟ କଲେ। ଭିଡ଼ିଓ ଦେଖିଥିବାରୁ thank you.